ଗୋଟେ କଥା ଅଛି, ଅଧର୍ମ ଧନ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଆଜି ଭାରତବର୍ଷରେ ସେହିପରି ଏକ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ଯେ ଆପାତ ଘଟିଛି ତା ନୁହେଁ, ସୁଚିନ୍ତିତ ଭାବରେ ଏବଂ ଏହା ପଛରେ ସରକାରଙ୍କର କୌଣସି ସହଯୋଗ ରହିଥିବାର ପ୍ରମାଣ ମିଳିସାରିଲା। ଆମେ ଲକ୍ଷ୍ୟ କରୁଛୁ ଆମେରିକାର ଯେଉଁ ସଂସ୍ଥା ରେଡେନବର୍ଗ ଏହାକୁ ବାହାର କରିଛନ୍ତି ଏ କଥାଟିକୁ, ସେଥିରେ ଆଜି ଦିନ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ କମ୍ପାନୀର ଗୋଟିଏ ବ୍ୟକ୍ତିଙ୍କର ଯେତେ ଗୁଡ଼ିଏ କମ୍ପାନୀ ଅଛି, ତା ଦେହରୁ 7ଟି କମ୍ପାନୀ ଯେଉଁଥିରେ ପୁଞ୍ଜି ନିବେଶ କରିଥିଲେ, ସେଥିରେ 70% ବର୍ତ୍ତମାନ ସେୟାର ମାର୍କେଟରେ ଫଲ କରିଛି ତଥା। ଏବଂ କେବଳ ସେତିକି ନୁହେଁ, ସେଇ ଯେଉଁ ବ୍ୟକ୍ତିଙ୍କର ଆଦାନୀଙ୍କର ସାରା ବିଶ୍ୱରେ 2 ନମ୍ବର ହୋଇଥିଲେ ଗଲା କିଛି ଦିନ ତଳେ, ସେ ଖସି ଆସିଲେ 9 ନମ୍ବର। ଭାରତବର୍ଷ ପ୍ରତି ଭାରତ ଲୋକଙ୍କର ବାହାରରେ ଯେଉଁ ପୁଞ୍ଜି ବିନିଯୋଗ ଯେଉଁମାନେ କରିବା ପାଇଁ ଆଗ୍ରହୀ ଥିଲେ ସେମାନଙ୍କ ଭିତରେ ବର୍ତ୍ତମାନ ଆଶଙ୍କା ଦେଖାଗଲାଣି, କୌଣସି ପୁଞ୍ଜି ବିନିଯୋଗକାରୀମାନେ ଭାରତ ବାହାରୁ ଏଠିକି ଆସିବେନି। ଭାରତବର୍ଷର ସମସ୍ତ ଆର୍ଥିକ ବିକାଶରେ ଏକ ବିରାଟ ଭାବରେ ଆଘାତ ଲାଗିଛି। କେବଳ ସେତିକି ନୁହେଁ, ଭାରତବର୍ଷ ଭିତରେ ଥିବା ଲୋକଙ୍କ ପାଇଁ ଯେଉଁଗୁଡ଼ିକ ଜାତୀୟକରଣ ହୋଇଥିଲା, ଯେଉଁ ସଂସ୍ଥା ଯେ ସବୁ ଲୋକଙ୍କ ପାଇଁକି ସାହାଯ୍ୟ କରିବ, LIC, ଷ୍ଟେଟ୍ ବ୍ୟାଙ୍କ, ଏଥିରେ ଯେଉଁ ବିନିଯୋଗ କରିଥିଲେ, ଏମାନେ ସବୁ କିଛି କିଛି ଅର୍ଥ ବିନିଯୋଗ କରିଥିଲେ ସେ ସଂସ୍ଥାମାନେ କାହିଁକି କରିଥିଲେ, କାହା କଥାରେ କରିଥିଲେ, କେଉଁଥିପାଇଁ ପବ୍ଲିକ ମନିକୁ ନେଇଥିଲେ ସେଠି ଲଗେଇଥିଲେ ବଡ଼ ଲୋକମାନଙ୍କ ସଂସ୍ଥାରେ ଯେଉଁମାନେ ଠକୁଛନ୍ତି ଦେଶକୁ କରୁଛନ୍ତି, ସେ ଏକ ପ୍ରଶ୍ନ ଆସିଲାଣି ଆମ ସାମ୍ନାକୁ। ସେହି ପ୍ରଶ୍ନଗୁଡ଼ିକୁ ଆଣିକରି ଆମେ ସାମ୍ନାକୁ ଆସିଛୁ। ଆମେ ଆଜି ଆସିଛୁ କଂଗ୍ରେସ ଦଳ ଭାରତବର୍ଷ ସାରା ଯେ ଏଇ କଥାଗୁଡ଼ିକ ଲୋକଙ୍କ ପାଖରେ ଉନ୍ମୋଚିତ ହେବା ଦରକାର। ଯେଉଁ ଯେଉଁ ସଂସ୍ଥାଗୁଡ଼ିକରେ ସାଧାରଣ ଲୋକଙ୍କର ଅର୍ଥ ରହିଛି, ସେହି ସଂସ୍ଥାର ଟଙ୍କାକୁ ଏହିପରି ଠକ, ଆଦାନୀ ଅମ୍ବାନୀଙ୍କ ଭଳି ଠକ ଯେଉଁମାନେ ଦେଶକୁ କେବଳ ଠକିବା ପାଇଁକି ସୃଷ୍ଟି ହୋଇଛନ୍ତି, ସେହିମାନଙ୍କ ପାଖରେ ଏ ଅର୍ଥ ଫୁଲ ହେଲା କାହିଁକି, ତାଙ୍କୁ ବିନିଯୋଗ ସେଠି କାହିଁ କରାଗଲା, ଯେଉଁଥିପାଇଁ ତାଙ୍କର ଫଲ ସାଙ୍ଗେ ସାଙ୍ଗେ ତାଙ୍କର ମଧ୍ୟ ଫଲ ହେଇଛି। ଆଜି ଦିନରେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷ୍ୟ କରିଛୁ LIC ର 68,000 କୋଟି ଟଙ୍କା 68,000 କ୍ରୋର୍ ଲୋକସାନରେ ପଡ଼ିଛି। ଷ୍ଟେଟ୍ ବ୍ୟାଙ୍କର ପାଖାପାଖି 20,000 କୋଟି ଟଙ୍କା ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ଲୋକସାନରେ ପଡ଼ିସାରିଲାଣି। ଯେତେ କମ୍ ପରିମାଣ ହଉ ନା କାହିଁକି, ପରିଣାମ ପରିମାଣ ହଉ, ତା'ର ପରିଣାମଟା ବହୁତ ଅଧିକ ଖରାପ ଆମ ଭାରତବର୍ଷ ପାଇଁ ଭାରତ।